ସୁନ୍ଦର ଚେହେରା ଥିଲେ ନେଇକି ଗର୍ବ କରିବା ବହୁତ ସହଜ, କିନ୍ତୁ ଗୋଟେ ରୋଗ ହେଇଗଲେ ସେ ସୁନ୍ଦରତାର କୌଣସି ମାନ୍ୟତା ନାହିଁ। ମୁଁ ଆଜି ରାଗି ଯାଇଛି ବୋଲିକି ସେଥିପାଇଁ ସେ ମୋ ସ୍ୱାମୀ ଦେଖୁନାହାନ୍ତି ମିଠା ଖୋଇଦେଇକି ମୋତେ ବୁଝୁଛନ୍ତି। ସେ ମିଠା ଖିଆ ମୋର କ'ଣ ଆବଶ୍ୟକ ଯେ, ଯଦି ରଜ 3 ଦିନ ହେଲାଣି ଗଲାଣି କୌଣସି ଜାଗାକୁ ବୁଲିବାର ନାହିଁ, ଏସବୁ କଥା ଚଳିବେ ନା। ସେ କଥା ଟିକେ ବୁଝିବାର ଅଛି ନା ନାହିଁ। ଦ୍ୱିପହର ପାଇଁ ତ ଯାହା ବି ହେଲେ ପ୍ରିପେୟାର ହେବ। ଆଳୁ କଷା ପରେ ତାପରେ କରିବି ହେବ ଛତୁ ତରକାରୀ, ପରେ ଭଜା ହେବ, ଭଜା ପରେ ଦହି କାଞ୍ଜି ହେବ। କେତେ ପ୍ରକାର ଆଇଟମ୍ କରିସାରିଲା ବେଳକୁ ମୋର ତ ଝାଳ ବୋହିଯାଇଥିବ ଆଉ। ଆଜି ପାଇଁ ମୋ ବ୍ଲଗ୍ ଏତିକି। ମୋ ବବିତା, ଜୟ ଶ୍ରୀ ଜଗନ୍ନାଥ। ମୋ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗୁଥାଏ ଦୟାକରି ଟିକେ ସବସ୍କ୍ରାଇବ୍ କରିବେ ପ୍ଲିଜ୍, ଦୟାକରି ଟିକେ ସବସ୍କ୍ରାଇବ୍ କରିବେ। ଆଉ ମୋର ଭିଡ଼ିଓରେ ଲାଇକ୍ ଦେବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ। आज के लिए एतिकी। रहुची, टाटा बाबा, जय श्री जगन्नाथ।